ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଅତି ପରିଚିତ ସ୍ଥିତଧି ରଥ, ଜଣେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଚିତ୍ରଶିଳ୍ପୀ ଏବଂ ପ୍ରାମାଣିକ ଚଳଚ୍ଚିତ୍ର ତଥା ସର୍ଟ ଫିଲ୍ମ ନିର୍ମାତା, କ୍ଷୁଦ୍ର ଚଳଚ୍ଚିତ୍ର ଯାହା କୁହାଯାଏ। ଏବେ COVID-19 ଯୋଗୁଁ ଉପୁଜିଥିବା ଯେତେ ସବୁ ଅସୁବିଧା, ସମସ୍ତ କଳାକାର ମାନେ ସେ କଷ୍ଟକୁ ଭୋଗିଛନ୍ତି। ବହୁତ କଳାକାର ଖାଇବାକୁ ପାଇନାହାନ୍ତି, ନିଜର ପେଶା ଛାଡ଼ିଛନ୍ତି, ଅନ୍ୟାନ୍ୟ ପନ୍ଥାକୁ ଆପଣେଇବାକୁ ଚେଷ୍ଟା କରିଛନ୍ତି। ସେ ସମୟ ଆସ୍ତେ ଆସ୍ତେ କଟିଯାଉଛି, ଏହାର ଅର୍ଥ ନୁହଁ ଯେ କୋଭିଡ୍ ସମ୍ପୂର୍ଣ୍ଣ ଭାବରେ ଆମ ଅଞ୍ଚଳରୁ ଚାଲିଯାଇଛି। ଆମେ ନିଶ୍ଚିତ ରହିବା ଯେକୌଣସି ମୁହୂର୍ତ୍ତରେ ମଧ୍ୟ କୋଭିଡ୍ ଦ୍ୱାରା ଆମେ ସଂକ୍ରମଣ ହୋଇପାରିବା, ତେଣୁ ସେଥିପାଇଁ ସବୁବେଳେ ମାସ୍କ ପରିଧାନ କରିବା, ଆବଶ୍ୟକ ନଥିଲେ ଗହଳି ଜାଗାକୁ ଯିବା ନାହିଁ, ସାନିଟାଇଜ୍ କରିବା, ବାହାରୁ ଆସିଲା ପରେ କପଡ଼ାକୁ ଧୋଇବା, ଯାହା ସବୁ ସରକାର ଗାଇଡ଼ଲାଇନ୍ କରିଛନ୍ତି କୋଭିଡ୍ ପାଇଁ, ସେ ଜିନିଷକୁ ଆମେ ମାନିବା। ଭାବିବା ନାହିଁ ଯେ କରୋନା ପଳେଇ ଯାଇଛି, କରୋନା ଆମ ଭିତରେ ହିଁ ରହିଛି, ଯେକୌଣସି ମୁହୂର୍ତ୍ତରେ ଆମକୁ ସଂକ୍ରମଣ ହୋଇଯିବା, ତ ସେହି ଦୃଷ୍ଟିରୁ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇଛି ବୋଲି ଆମେ ଭାବିବା ନାହିଁ। ଆଉ ଗୋଟିଏ ଖୁସିର କଥା ହେଲା ଯେ କରୋନାର ଯଦି ସ୍ଥିରତା ଯାହା ବର୍ତ୍ତମାନ ଦେଖାଯାଉଛି, ମାନେ ସଂକ୍ରମଣ ଆଉ ବଢ଼ୁନି, ସେ ଅନୁସାରେ ଯେଉଁ ଅନୁସାରେ କି ଆମେ ଗତ ସମୟରେ ପାଇଥିଲେ, ହଜାର ହଜାର ସଂକ୍ରମଣ ବଢ଼ୁଥିଲା, ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ବହୁତ କଷ୍ଟମୟ ହୋଇଥିଲା, ସେ ସମୟ ଆସ୍ତେ ଆସ୍ତେ ଯାଇଛି। ଆଉ ଭଗବାନଙ୍କ ପାଖରେ ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ଆମର ପୂର୍ବ ସମୟ ଆସିଯାଉ ଯେଉଁଥିରେ କି ଆମେ ହସ ଖୁସିରେ ଥିଲେ। ତ ସେଇ ମାନେ କରୋନାର କରାଳ ରୂପ ତ ଆମେ ଦେଖିଲେ, ବର୍ତ୍ତମାନ ତା'ର ସ୍ଥିରତା ଆସିଯାଇଛି। ଆଉ ଏଇ ସ୍ଥିର ଆସିବା ଭିତରେ ଆମର ସରକାରଙ୍କର ଯେତିକି ପ୍ରୟାସ ରହିଥିଲା, ଜନସାଧାରଣଙ୍କର ମଧ୍ୟ ସେତିକି ଉଦ୍ୟମ ରହିଥିଲା ତାକୁ କରୋନାକୁ ହଟାଇବା ପାଇଁ, ଆଉ ଆମେ ଏକ ପ୍ରକାର କରୋନାକୁ ହଟାଇ ପାରିଛେ। ଗୋଟିଏ ଖୁସିର କଥା ହେଉଛି ଯେ ଯଦି କରୋନାର ଅବସ୍ଥା ଏମିତି ସ୍ଥିର ହୋଇକି ରହିଲା, ମାନେ ଆଉ ସଂକ୍ରମଣ ବଢ଼ିଲାନି, ତାହେଲେ ଡିସେମ୍ବର ମାସରେ ଆମେ ପୁଣି ଆଉ ଏକ କଳା ଶିବିର କରିବା ପାଇଁ ଯାଉଛୁ। ଆମର ବୁଗୁଡ଼ା ଗଞ୍ଜାମ ଜିଲ୍ଲା ଯେଉଁଟା ଅଛି, ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବୁଦ୍ଧକୋଲ, ସେହି ବୁଦ୍ଧକୋଲ ପୀଠରେ ହିଁ ହେବ। ଆଶା କରୁଛୁ ଆମେ କିଛି ଏ ବର୍ଷ ଭଲ କରିକି ଲୋକଙ୍କୁ ଦେଖାଇବୁ। ଗଞ୍ଜାମର ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୁପ୍ତ ହୋଇ ଆସୁଥିବା ଲୋକକଳା, ଏସବୁକୁ ଆଗକୁ ଆଣିବା ଆମର ଏକମାତ୍ର ପ୍ରୟାସ। ତା ସହିତ ଯେଉଁ ଆସ୍ତେ ଆସ୍ତେ ପ୍ରକୃତି ନଷ୍ଟ ହୋଇଯାଉଛି, ଲୋକଙ୍କ ଭିତରେ ଆମେ ଗୋଟେ ମେସେଜ୍ ଦେଉଛୁ ଯେ ପ୍ରକୃତିକୁ ବଞ୍ଚାଅ, ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ, ଏ ଜଙ୍ଗଲ ବଞ୍ଚିଲେ ହାତୀ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ବାଘ ବଞ୍ଚିବ, ବାଘ ବଞ୍ଚିଲେ ମୟୂର ବଞ୍ଚିଲେ, ପଶୁପକ୍ଷୀ ବଞ୍ଚିଲେ, କୃଷ୍ଣସାର ମୃଗ ବଞ୍ଚିଲେ ଆମ ଅଞ୍ଚଳ ବି ସୁନ୍ଦର ସୌନ୍ଦର୍ଯ୍ୟ ବଢ଼ିବ, ଆଉ ପରିବେଶର ସନ୍ତୁଳନ ଠିକ୍ ରହିବ। ଭଗବାନ ଯେତେବେଳେ ସୃଷ୍ଟି କରିଥିଲେ, ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ସୃଷ୍ଟି କରିଥିଲେ, ଆମେ ଭାବିବା ନାହିଁ ଯେ କୌଣସି ଗୋଟେ ପଶୁ କିମ୍ବା ପକ୍ଷୀର ଏ ଜଗତରେ କିଛି କାମ ନାହିଁ। ନିଶ୍ଚିତ ରୂପରେ ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି, ତ ଆମେ ଭଗବାନଙ୍କୁ ସମ୍ମାନ ଦେବା, ତାଙ୍କ ସୃଷ୍ଟିକୁ ସମ୍ମାନ ଦେବା, ତାଙ୍କ ସୃଷ୍ଟିକୁ ନଷ୍ଟ କରିବାନି, ଗଛ କାଟିବାନି, ଗଛ ଲଗାଇବା, ପରିବେଶ ସନ୍ତୁଳନ ରହିବା ପାଇଁ ଆମର ପରିବେଶକୁ ଆମେ କେମିତି ସୁରକ୍ଷା ଦେବା, ଜଙ୍ଗଲକୁ ସୁରକ୍ଷା ଦେବା, ସେହି ପରିପ୍ରେକ୍ଷୀରେ ଆମେ ବିଗତ ସମୟରେ ଅରଣ୍ୟ ବୋଲି ଗୋଟେ କରିଥିଲୁ। ଆର୍ଟିଷ୍ଟମାନେ ଅରଣ୍ୟରେ ରହିଥିଲେ, ଯେଉଁମାନେ ସହରାଞ୍ଚଳରୁ ଆସିଥିଲେ ସେମାନଙ୍କୁ ବହୁତ ଭଲ ଲାଗିଥିଲା, ଆଉ ଅରଣ୍ୟରେ ବୁଲିବାର ମଜା ନିଆରା। ମୋର ଜୀବନର ବହୁ ସମୟ ମୁଁ ଅରଣ୍ୟ ଭିତରେ ବୁଲିଛି, ଅରଣ୍ୟ ଭିତରେ କିଛି ନୂଆ ଖୋଜିବା,
ଏସବୁ ଭିତରେ ମୋର ଗୋଟେ ନୂଆ କାହାଣୀ ପୁଣି ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି। ମୁଁ ତାକୁ ସିରିଏଲ୍ ଭାବରେ କରିବା ପାଇଁ ଚାହୁଁଛି, ୱେବ୍ ସିରିଜ୍ ଟାଇପ୍ର। ତ ସେଇଟା ରହିଛି, ଆମେ ତାର ନାଁ ବି ଦେଇଛୁ ଜଙ୍ଗଲ। ଜଙ୍ଗଲ ଗୋଟେ ୱେବ୍ ସିରିଜ୍ ଆରମ୍ଭ ହୋଇଛି, ଯେଉଁଥିରେ କି ବୁଗୁଡ଼ାର ବୁଗୁଡ଼ା ଅଞ୍ଚଳର କିମ୍ବଦନ୍ତୀ, ଯେତେ ସବୁ କିମ୍ବଦନ୍ତୀ ଅଛି, ଯେମିତିକି ବୀରେନ୍ଦ୍ର ନାରାୟଣ ମହାପ୍ରଭୁଙ୍କର କିମ୍ବଦନ୍ତୀ, ବଳଦେବ ମହାପ୍ରଭୁଙ୍କ କିମ୍ବଦନ୍ତୀ, ଆପଣଙ୍କର ବୁଦ୍ଧ କଲର କିମ୍ବଦନ୍ତୀ, ସିଦ୍ଧଗୁମ୍ପାର କିମ୍ବଦନ୍ତୀ, ଏସବୁକୁ ନେଇକି ଗୋଟେ ୱେବ୍ ସିରିଜ୍ ଆମେ କରିବାକୁ ଯାଉଛୁ। ସେଇଟା ବି ତା ନାଁ ବି ରଖିଛୁ ଆମେ ଜଙ୍ଗଲ। ଜଙ୍ଗଲ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଜଙ୍ଗଲ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା, ପରିବେଶ କେମିତି ସୁସ୍ଥ ରହିବ, ମାନେ ପରିବେଶ କେମିତି ସୁନ୍ଦର ରହିବ, ଗ୍ଲୋବାଲ୍ ୱାର୍ମିଂ ବିଶ୍ୱ ତାପମାତ୍ରାଠାରୁ ଆମେ କେମିତି ବଞ୍ଚିବା, ଦିନକୁ ଦିନ ଯେଉଁ ତାପମାତ୍ରା ବଢ଼ି ବଢ଼ି ଆସୁଛି ସେ କେବଳ ଆମରି ପାଇଁ, ଆମେ ଆସ୍ତେ ଆସ୍ତେ ଜଙ୍ଗଲ ନଷ୍ଟ କରିଦେଉଛେ, ଯାହାଫଳରେ କି ପରିବେଶ ସନ୍ତୁଳନ ରକ୍ଷା ହୋଇପାରୁନି। ସେଥିପାଇଁ ଗରମ ବଢ଼ି ବଢ଼ି ଯାଉଛି, ଜଳ ଶୁଖି ଶୁଖି ଯାଉଛି। ଏସବୁ ଜିନିଷ ହେଲେ ପ୍ରାଣୀ ବଞ୍ଚିବା ବି ଅସମ୍ଭବ ହୋଇଯିବ, ତେଣୁ ପ୍ରାଣୀକୁ ବଞ୍ଚିବା ପାଇଁ ଜଙ୍ଗଲ ସୁରକ୍ଷା ନିହାତି ଆବଶ୍ୟକ। ଆସନ୍ତା ଡିସେମ୍ବର ମାସରେ ଆମେ ଯେଉଁ ଜଙ୍ଗଲ ଉପରେ କଳା ଶିବିର କରିବା ପାଇଁ ଚାହୁଁଛୁ, ଯେଉଁମାନେ ଏହି କଳା ଶିବିରରେ ଭାଗ ନେବା ପାଇଁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରନ୍ତୁ, ଆଉ ଆମେ ଆପଣଙ୍କୁ ଆମର କଳା ଶିବିରରେ ନେବା ପାଇଁ ଚାହିଁବୁ। ଆଉ ଆପଣ ଆପଣ ଏହି କଳା ଶିବିରରେ ଯୋଗ ଦେଇ ନିଜର କିଛି ସୃଜନାତ୍ମକ ସୃଷ୍ଟି, ସୃଜନାତ୍ମକ ବ୍ରାତା ଆମର ଦର୍ଶକମାନଙ୍କୁ ଦେବେ, ଆମ ଅଞ୍ଚଳବାସୀଙ୍କୁ ଦେବେ, ଯେଉଁଥିରେ କି ଜଙ୍ଗଲ ସୁରକ୍ଷା ଉପରେ ସମସ୍ତେ ଗୁରୁତ୍ୱ ଦେବେ। ଧନ୍ୟବାଦ, ନମସ୍କାର।